ଆଜି ସରସ୍ୱତୀ ପୂଜା। ଆଜି ସ୍କୁଲରେ କିସ ହବ? ମୁଁ ଗଲୁ ତାର ସକାଳୁ ଉଠିକି ମୁଣ୍ଡରେ ଶ୍ୟାମ୍ପୁ ଦେଇକି ତାର ଗାଧେଇ ପାଧେଇକି ପୁରା ରେଡି ଏଇନା ଯାଉଛି ସେ ଫୁଲ ତୋଳିତେ। କାକି ଯେ ତାକୁ ପାଟି କରୁଛନ୍ତି, ସବୁ ଗଛରେ ଫୁଲ ତୋଳିକି ସିଏ ନେଇଯିବ, ସେଇଥିପାଇଁ ତାକୁ ପାଟି। ତାଙ୍କ ସ୍କୁଲରେ ଫିଷ୍ଟ କ'ଣ ହବ ସେ ମୋତେ କହୁଛୁ, ଆଜି ଆମର ଏଇଆ ସବୁ ଖାଇବା ହବ। ଆମେ ବି ଯିବା ତାଙ୍କର ଏଇଟା ବିଶେଷ। ସେ ତାର ଚୁପ୍ ଚୁପ୍ ଯାଇଛି ଫୁଲ ତୋଳିତେ, କାକି ଦେଖିକି ତାକୁ ପାଟି କରୁଛନ୍ତି। ଆମେ ବି ଛୋଟବେଳେ ଏମିତି ଥିଲେ, ଆ ବାଡ଼ି ତା ବାଡ଼ିରେ ଯାଇକି ଚୁପ୍ ଚୁପ୍ ଯାଇକି ଫୁଲ ତୋଳୁଥିଲେ। ରାତିରୁ ତ ନିଦ ନଥିବ, ମେହେନ୍ଦି ଫେହେନ୍ଦି ଲଗେଇକି କେତେ ବଢ଼ିଆ ସଜବାଜ ହେଇକି ସ୍କୁଲକୁ ଯାଉଥିଲେ। ସେ ପୋଖରୀ ପାଣିରେ ବୁଡ଼ ପକେଇକି ଗାଧଉଥିଲେ। ସ୍କୁଲରେ କେତେ ବଢ଼ିଆ ସବୁ ଦିନ କେଆଡ଼େ ଚାଲିଗଲା। ସାଙ୍ଗମାନଙ୍କ ସାଙ୍ଗରେ ଗୁପଚୁପ୍ ଖାଉଥିଲେ, ପୂଜା ସରିଲା ପରେ ଦେଇକି ବୁଲୁଥିଲେ। ଲେଟ୍ ହେଇଯାଇଥିବ ଘରକୁ ଆସିଲା ବେଳକୁ ଡର ଲାଗୁଥିବ, ପାଟି କରିବା ଘରେ ଏତେ ସମୟ କିସ କରୁଥିଲ। ସ୍କୁଲରେ ଫିଷ୍ଟ ହେଉଥିଲା, ସେଇ ଫିଷ୍ଟ ତ ବହୁତ କମ୍ ହୁଏ, ବର୍ଷେ ଖଣ୍ଡେ ଯଦି ହବ, 2-4 ବର୍ଷକୁ ଥରେ। ଆଉ ସେ ଯେଉଁ ଚୁଡ଼ା ଚକଟା ଭୋଗ କି ଟେଷ୍ଟ ଲାଗୁଥିଲା ରେ ବାବା।